ଆଜିର ଷଷ୍ଠ ଶ୍ରେଣୀର ଏହି ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସପରିବାରେ ସୁସ୍ଥ ନିରାମୟ ଜୀବନଯାପନ କରୁଥିବେ ବୋଲି ଆଶା ଏବଂ ବିଶ୍ୱାସ। ଗପଟିଏ। ବାପା ମା ଦୁଇ ଜଣ ନିଜର ଏକମାତ୍ର ପୁଅକୁ ଉପଯୁକ୍ତ ଶିକ୍ଷା ସଂସ୍କାର ଦେଇ ବଢ଼ଉଥିଲେ। ସମୟକ୍ରମେ ପୁଅଟି ସହରରେ ଏକ ଉଚ୍ଚ କମ୍ପାନୀରେ ବା ବଡ଼ କମ୍ପାନୀରେ କର୍ମ ନିଯୁକ୍ତି ପାଇଥିଲା। ଚାକିରି କରିବା ପରେ ପୁଅଟି ଅନେକ ଚେଷ୍ଟା କରିଥିଲା ନିଜ ବାପା ମାଙ୍କୁ ନିଜ ପାଖକୁ ନେଇଯିବା ପାଇଁ, କିନ୍ତୁ ସ୍ୱାଭିମାନୀ ବାପା ମା ଦୁଇ ଜଣଙ୍କ ରାଜି ହେଇନଥିଲେ। ବରଂ ନିଜର ଗାଁରେ ଥିବା ଘରେ ନିଜେ ରହି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେମାନେ ନିଜ ଘର ଚାରିପଟେ ଅନେକ ବୃକ୍ଷଲତା, ପନିପରିବା ଗଛ ଗୁଡ଼ିକ ଲଗାଇଥିଲେ ଏବଂ ସତକୁ ସତ ତାଙ୍କୁ କୌଣସି ଅସୁବିଧା ହେଉନଥିଲା। ନିଜର ଗୁଜୁରାଣ ମଧ୍ୟ ସେଇ ବାଡ଼ି ବଗିଚା ପନିପରିବା ମାଧ୍ୟମରେ ଚଳିପାରୁଥିଲେ। ହଠାତ୍ ପୁଅଟି ରହୁଥିବା ସହରରେ ଏକ ଅଜଣା ରୋଗ ବ୍ୟାପିବାରେ ଲାଗିଥିଲା। ସରକାରଙ୍କ ତରଫରୁ ସମସ୍ତ କର୍ମକ୍ଷେତ୍ର ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଖବର ପାଇଥିଲେ ବାପା ମା ଦୁଇ ଜଣ, ତେଣୁ ନିଜ ପୁଅକୁ ନିଜ ପାଖକୁ ଫେରାଇବା ଆଣିବା ଲାଗି ଖବର ପଠାଇଥିଲେ। ପୁଅଟି ଅନେକ ଆଶଙ୍କା କରି ଫେରିଥିଲା। ଗାଁକୁ ଫେରିଯିବି ସିନା, ସେଠି ଚଳିବି କେମିତି? କିନ୍ତୁ ଘରକୁ ଆସି ଯାହା ଦେଖିଲା ତାହା ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କେତେ ସୁନ୍ଦର ଭାବରେ ନିଜ ଘରଟି ଏକ ସବୁଜ ବଳୟ ମଧ୍ୟରେ ଅବସ୍ଥାନ କରୁଥିବାର ସେ ଦେଖିଥିଲା ଏବଂ ସମୟକ୍ରମେ ସେ ମଧ୍ୟ ସେହି ପରିବେଶ ଏତେ ଦୂର ନିଜକୁ ଖାପ ଖୁଆଇ ଚଳିଗଲା ବିନା କଷ୍ଟରେ, ବିନା ଅଭାବରେ, ଯେ ପରବର୍ତ୍ତୀ ସମୟରେ ସହରରେ ଯାଇ ଆଧୁନିକତା ମଧ୍ୟରେ ଆଧୁନିକ ଚଳଣିକୁ ନେଇ ଚଳିବାର ଆଶା ତା ମଧ୍ୟରୁ ଦୂର ହୋଇଯାଇଥିଲା। କହିବାର ଅର୍ଥ, ବୃକ୍ଷଲତା ଗୁଡ଼ିକ ହେଉଛନ୍ତି ଆମ ସୃଷ୍ଟି ପାଇଁ, ମଣିଷ ସମାଜ ପାଇଁ ଅମୂଲ୍ୟ ବରଦାନ ଈଶ୍ୱରଙ୍କର। ତେଣୁ ପ୍ରତ୍ୟେକ ସମୟରେ ଏହି ବୃକ୍ଷଲତା ଗୁଡ଼ିକର ଉପଯୁକ୍ତ ସଂରକ୍ଷଣ, ରକ୍ଷଣାବେକ୍ଷଣ ଆବଶ୍ୟକତା ରହିଅଛି, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଜିର ପ୍ରସଙ୍ଗ ହେଉଛି ବନବାଣୀ, ଅର୍ଥାତ୍ ଅରଣ୍ୟର କଥା ବା ଅରଣ୍ୟର ବାଣୀ। ଆଜି ଆମର ପାଠ୍ୟ ପ୍ରସଙ୍ଗ ହେଉଛି ବନବାଣୀ। ତେବେ ଆସିବା, ଆଜି ଆମର ପାଠ୍ୟ ପ୍ରସଙ୍ଗ ପଢିବା ବନବାଣୀ। ଆମର ପାଠ୍ୟ ପ୍ରସଙ୍ଗ ହେଉଛି, ଆମର ଆଜିର ମାତୃଭାଷା ବିଷୟର ପ୍ରସଙ୍ଗ ହେଉଛି ବନବାଣୀ। ଏହାର ଲେଖକ ହେଉଛନ୍ତି, ଦେଖିବା ଫଟୋକୁ ପ୍ରଥମେ ଦେଖିବା, ଚିହ୍ନି ପାରୁଥିବା ମତେ ଲାଗୁଛି ସମସ୍ତେ, କିନ୍ତୁ ଏବେ ନାଁ କହିଦଉଛି। ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଜନ୍ମ ହୋଇଥିଲା 1877 ମସିହାରେ। ଆଉ ତାଙ୍କର ଜନ୍ମସ୍ଥାନ ଥିଲା କଣ ନା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ। ଭଲ କରି ମନେ ରଖିବା। ପିତାଙ୍କ ନାଁ ଥିଲା ଦୈତାରୀ ଦାସ, ମାତାଙ୍କ ନାଁ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ବହୁତ ଛୋଟବେଳେ ତାଙ୍କର ମା ମରିଯାଇଥିଲେ। ତାଙ୍କର ପିଇସି, ଜଣେ ବିଧବା ପିଉସୀ ଥିଲେ, କମଳା ତାଙ୍କ ନାଁ ଥିଲା, ସେ ତାଙ୍କୁ ଲାଳନ ପାଳନ କରିଥିଲେ। ଅନେକ କୃତିର ଅଧିକାରୀ ହଉଛନ୍ତି ଏଇ ମହାନ ବ୍ୟକ୍ତିତ୍ୱ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଲେଖିଥିଲେ ବା ସେ ସତ୍ୟବାଦୀ ଏବଂ ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ। ସମାଜ ପତ୍ରିକା ଆମେ ଦେଖିଥିବା, ବର୍ତ୍ତମାନ ବି ଆସୁଛି, ଦେଖିଲେ ସମସ୍ତେ ସମାଜ। ଏଇ ସମାଜ ପତ୍ରିକା ଏବେ ମଧ୍ୟ ଆମର ରହିଅଛି, ଏହାର ପ୍ରତିଷ୍ଠାତା ଥିଲେ। ତାପରେ ଆଉ ଗୋଟେ, ସେତେବେଳେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟକୁ ସେ ସମୟର ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। ମଣିଷ ତିଆରି କାରଖାନା କହିଲେ କଣ ନା ଗୋଟିଏ ଛାତ୍ରକୁ ପିଲାଦିନରୁ ଯେଉଁଭଳି ଶିକ୍ଷାର ଆବଶ୍ୟକତା ରହିଛି, ଯାହା ଫଳରେ କି ସେ ଉପଯୁକ୍ତ ମଣିଷଟି ହୋଇପାରିବ, ସେହି ଶିକ୍ଷା ସତ୍ୟବାଦୀ ବନବିଦ୍ୟାଳୟରେ ଦିଆଯାଉଥିଲା। ତେଣୁ ତାକୁ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। ସତ୍ୟବାଦୀ ପତ୍ରିକାର ମଧ୍ୟ ପ୍ରତିଷ୍ଠାତା ଥିଲେ। ଅନେକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରୁ ଧର୍ମପଦ, କାରା କବିତା, ବନ୍ଦିର ଆତ୍ମକଥା, ଗୋ ମାହାତ୍ମ୍ୟ ଇତ୍ୟାଦି ଅନ୍ୟତମ। ଏଇ ବନ୍ଦିର ଆତ୍ମକଥାରେ ଯେତେବେଳେ ଗୋପବନ୍ଧୁ କାରାବରଣ କରିଥିଲେ ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ, ସେଇ ସମୟରେ ସେ କାରାଗାର ଭିତରେ ଥାଇକି ଗୋଟେ କବିତାଟେ ଲେଖିଥିଲେ, ଯାହାକି ଅନେକଙ୍କୁ ଅନୁପ୍ରାଣିତ କରିଥିଲା। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡି ମୋର ମାଂସ ହାଡ଼। ଏଇଭଳି ଆତ୍ମୀୟତା, ସ୍ୱଦେଶ ପ୍ରେମର କଥା କେବଳ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ପାଖରେ ସମ୍ଭବ ହୋଇଥିଲା। ଏବେ ଆମେ ଏଇ ମହାନାୟକଙ୍କର ମହାପ୍ରୟାଣ ହୋଇଥିଲା 1928 ମସିହା ଜୁନ ମାସ 17 ତାରିଖ ଦିନ। ଏବେ ଆମେ ଲେଖକ ପରିଚୟ ଜାଣିଲେ ଆଜିର ପ୍ରସଙ୍ଗର। ବର୍ତ୍ତମାନ ଆମେ ପୃଷ୍ଠଭୂମିକୁ ଆସିବା। କାହା ଆଧାରରେ ଏଇ ବନବାଣୀ ପ୍ରସଙ୍ଗଟି ଲେଖାଯାଇଛି ନା, ଜୀବଜଗତ ପାଇଁ ଅରଣ୍ୟର ଆବଶ୍ୟକତା, ପ୍ରାଚୀନ ଭାରତୀୟ ସଭ୍ୟତା, ସଂସ୍କୃତି ଓ ପରମ୍ପରା ସହିତ ଏହାର ନିବିଡ଼ ସମ୍ପର୍କ ତଥା ସାମ୍ପ୍ରତିକ ଅବକ୍ଷୟମୁଖୀ ସମାଜ, ସଂସ୍କୃତି ଓ ସଭ୍ୟତାର ପୁନରୁଦ୍ଧାର ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ନିମିତ୍ତ ଏହାର ସଂରକ୍ଷଣ ଓ ମୂଲ୍ୟବୋଧର ବାର୍ତ୍ତା ହେଉଛି ଆଜିର ଆମର ପ୍ରସଙ୍ଗ ବନବାଣୀ। ଆବାହନ କାଳରୁ ଅରଣ୍ୟର ଭୂମିକା ଆମ ପାଇଁ ଥିଲା, ଏବେ ରହିଛି ଏବଂ ରହିବ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମନ ଇଚ୍ଛା ଅରଣ୍ୟ ପ୍ରଦେଶକୁ ନଷ୍ଟ କରାଯାଉଛି, ତାର ମୂଲ୍ୟବୋଧକୁ ସଚେତନତା ଆକାରରେ ସମସ୍ତଙ୍କ ପାଖରେ ପ୍ରଚାର ପ୍ରସାର କରିବା, ଏହାର ସଂରକ୍ଷଣ କରିବା ବାସ୍ତବରେ ଆମ ବର୍ତ୍ତମାନର ଏକ ମୁଖ୍ୟ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଆମର ବନବାଣୀ। ଏବେ ଆମେ ପଢିବା। ପୃଷ୍ଠଭୂମି ଜାଣିଲେ, ଲେଖକ ପରିଚୟ ଜାଣିଲେ, ପ୍ରସଙ୍ଗ ଜାଣିଲେ। ଆଜି କାଳାଂଶର ପରବର୍ତ୍ତୀ ସୋପାନ ଆମର ପୁସ୍ତକ ପଠନ। ଆମେ ଜାଣିଛେ ମାତୃଭାଷା ବିଷୟରେ ପୁସ୍ତକ ପଠନ ହିଁ ଆମକୁ, ପୁସ୍ତକ ପଠନ ସମୟରେ ହିଁ ଆମେ ପ୍ରତି ପ୍ରସଙ୍ଗର ପ୍ରତି ଶବ୍ଦର ଭାବକୁ ଅଧାଧିକ ବୁଝି ଯାଇଥାଉ। ତେଣୁ ଆମେ ପରବର୍ତ୍ତୀ ସୋପାନ ଯିବା, ପୁସ୍ତକ ପଠନ। ବନବାଣୀ ପାଠ ଦେଖିବା। ପ୍ରସଙ୍ଗ ବନବାଣୀ, ଲେଖକ ଗୋପବନ୍ଧୁ ଦାସ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ବସି ଆର୍ଯ୍ୟ ଋଷିମାନଙ୍କ ଚରଣ ତଳରେ ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପୁସ୍ତକ ପଠନ ତ ଦେଖିଲେ। ପରବର୍ତ୍ତୀ କାଳାଂଶର ପରବର୍ତ୍ତୀ ସୋପାନ ଶବ୍ଦ କାଠିନ୍ୟ ଦୂରୀକରଣ, ଅର୍ଥାତ୍ କଠିନ ଶବ୍ଦାର୍ଥ ର ଅର୍ଥ ଜାଣିବା। କଠିନ ଶବ୍ଦାର୍ଥ କହିଲେ ନୂତନ ଶବ୍ଦର ଅର୍ଥ ଜାଣିବା, ତାର ବ୍ୟାବହାରିକ ପକ୍ଷକୁ ଦେଖିବା, ବ୍ୟାକରଣଗତ ବିଶ୍ଳେଷଣ ମଧ୍ୟ ଜାଣିବା। ଏବେ ଆସିବା ନୂତନ ଶବ୍ଦର ଗୋଟେ ଆସିଛି ପାଶ୍ଚାତ୍ୟ ସଭ୍ୟତା। ଆମେ ଏଟା ଜାଣିଛେ ସମସ୍ତେ, ବିଦେଶୀ ସଭ୍ୟତା ବା ପଶ୍ଚିମ ସଭ୍ୟତା। ଆବାହମାନ ଗୋଟେ ଶବ୍ଦ ଆସିଲା ଆମର, ଅକ୍ଷରକୁ ମଧ୍ୟ ଗୁରୁତ୍ୱ ଦେବା। ଆବାହମାନ ପୁରାତନ ସମୟ, ପ୍ରଥମ ସମୟରୁ ବା ପୁରାତନ ସମୟରୁ, ପୁରାତନ ସମୟ। ଆବାହମାନ କାଳ ବୋଇଲେ ସମୟ, ପୁରାତନ ସମୟରୁ। କୃତାର୍ଥ ଗୋଟେ ନୂତନ ଶବ୍ଦଟା ଅଛି, କୃତାର୍ଥ। କୃତାର୍ଥ ହଉଛି ଧନ୍ୟ ମନେ କରିବା। ଗୋଟେ ବାକ୍ୟଟା ଆମେ କହିପାରିବା, ଧନ୍ୟ ମନେ କରିବା ଗୋଟେ ବାକ୍ୟ କହିପାରିବା। ପିତାମାତାଙ୍କର ସେବା କଲେ ଜୀବନ କୃତାର୍ଥ ହୋଇଥାଏ। ପିତାମାତାଙ୍କର ସେବା କଲେ ଆମ ଜୀବନ କୃତାର୍ଥ ହୋଇଥାଏ, ଧନ୍ୟ ହୋଇଥାଏ, ବାକ୍ୟ କହିପାରିବା। ଆଉ ଗୋଟେ ହଉଛି ଅଧିଷ୍ଠାନ, ନୂତନ ଶବ୍ଦଟା ହଉଛି ଅଧି ଷଷ୍ଠ, ଅଧିଷ୍ଠାନ ଅର୍ଥାତ୍ ବାସସ୍ଥାନ। ଅଧିଷ୍ଠାନ ହଉଛି ବାସସ୍ଥାନ। ଏ ଅନେକ ଶବ୍ଦର ଆମେ ପରବର୍ତ୍ତୀ ସମୟରେ ଅଲଗା ବ୍ୟାକରଣ ବି ଜାଣିବା। ଅଧିଷ୍ଠାନ ନିରୂପଣ, ନିରୂପଣ ସ୍ଥିର କରିବା, ସ୍ଥିର କରିବା, ବିଚାର କରି ସ୍ଥିର କରିବା। ଧ୍ୟାନ ଦେବା ଏଠି, ବିଚାର କରି ସ୍ଥିର କରିବା। ଆମେ ମନେକର ଘରେ କୌଣସି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରୁଛେ, କୋଉ ଜାଗାରେ ରୋଷେଇ କରିବା, କୋଉ ଜାଗାରେ ଖାଇବା ପିଇବାର ବ୍ୟବସ୍ଥା କରିବା, କୋଉ ଜାଗାରେ ଅତିଥି ଅଭ୍ୟାଗତ ମାନଙ୍କର ବସିବା ବ୍ୟବସ୍ଥା କରିବା, ତ ଆମେ ସେଗୁଡା ପୂର୍ବରୁ ସ୍ଥାନ ନିରୂପଣ କରୁଛେ କି ନାଇଁ? ଏବେ ଚିକିତ୍ସକ ମାନେ, ଡାକ୍ତର ମାନେ ରୋଗର ଲକ୍ଷଣ ଦେଖିକି ଚିକିତ୍ସାର ଚିକିତ୍ସା ନିରୂପଣ କରନ୍ତି, ନିଦାନ ତାର ନିରୂପଣ କରନ୍ତି। ତେଣୁ ନିରୂପଣ ଅର୍ଥ ବିଚାର କରି ସ୍ଥିର କରିବା, ଭାବି ଚିନ୍ତି କରି ସ୍ଥିର କରିବା। ଆଉ ଗୋଟେ ରହିଲା ଦଶା। ଦଶା ହଉଛି ସମୟ। ମା ମାନେ ପ୍ରାୟ ସୁଦଶା ବ୍ରତ କରନ୍ତି। ସୁ ବୋଲେ ଭଲ, ଭଲ ସମୟ ଆସିବା ପାଇଁ, ଗୃହର ପରିବାରର ମଙ୍ଗଳ ପାଇଁ ସେମାନେ ସୁଦଶା ବ୍ରତ କରନ୍ତି। ସୁଦଶା ବ୍ରତ ବୋଲି ଆମେ ତାକୁ କହୁ। ଦଶା କହିଲେ ସମୟ। ତାପରେ ଆଉ ଗୋଟେ ଅଛି କଣ? ଅଦ୍ୟାପି। ଅଦ୍ୟାପି, ଅଦ୍ୟାପି ବୋଇଲେ ଏବେ ମଧ୍ୟ, ଏବେ ମଧ୍ୟ, ଏବେ ମଧ୍ୟ। ଅଦ୍ୟାପି ଶବ୍ଦର ଅର୍ଥ ହଉଛି ଏବେ ମଧ୍ୟ। ଆଉ ଗୋଟେ ଶବ୍ଦ ଅଛି ଏମନ୍ତ। ଗୋଟେ ଶବ୍ଦ ଅଛି ଏମନ୍ତ, ଅର୍ଥାତ୍ ଏଇଭଳି ଭାବରେ। ଆମେ ପ୍ରାୟ ଗୀତି ନାଟ୍ୟ ଗଲାବେଳେ ହଉନି, ଅସହ୍ୟ ଅସହ୍ୟ ବୋଲି ଏମନ୍ତ ବୋଇଲେ, ବେନି ହସ୍ତେ ତ୍ରିଶୂଳକୁ ଆକ୍ରୋଶି ଧଇଲେ। ଶିବ ତାଣ୍ଡବରେ ଆମେ ଶୁଣୁଛେ, ଯେତେବେଳେ ଗଣେଶ ବହୁତ କଡା କଥା କହିଛନ୍ତି କି ନାଇଁ, ଶିବ ଆଉ ସହି ପାରୁନାହାନ୍ତି। ଅସହ୍ୟ ଅସହ୍ୟ ବୋଲି ଏମନ୍ତ ବୋଇଲେ, ବେନି ହସ୍ତେ ତ୍ରିଶୂଳକୁ ଆକ୍ରୋଶି ଧରିଲେ, ରାଗିକି ଧରିଲେ ଗଣେଶଙ୍କୁ ମାରିବା ପାଇଁ। ତ ଆମେ ଏମନ୍ତ ଶବ୍ଦ ପ୍ରାୟ ପୌରାଣିକ କଥା ମାନଙ୍କରେ, ପୌରାଣିକ ଗ୍ରନ୍ଥ ମାନଙ୍କରେ ବୋଇଲେ, ଏମନ୍ତ ଏମିତି ଶବ୍ଦ ଗୁଡିକ ପ୍ରୟୋଗ ହୋଇଥାଏ। ଏଗୁଡ଼ା ଜାଣିଲେ, କଠିନ ଶବ୍ଦାର୍ଥ ଜାଣିଲେ, ଆମେ ପ୍ରତି ଶବ୍ଦକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିବାର କୌଶଳ ଶିଖିବା, ବା ଯାହାକୁ ଆମେ ବ୍ୟାବହାରିକ ବ୍ୟାକରଣ ମାଧ୍ୟମରେ ଶିକ୍ଷା ଲାଭ କରିବା। ତ ପରବର୍ତ୍ତୀ ସମୟରେ ଆମର ଆସିଲା ବିପରୀତ ଶବ୍ଦ। ବିପରୀତ ବିପରୀତ ଶବ୍ଦ ଆମେ ଲେଖିବା। ବିପରୀତ ଶବ୍ଦ କଣ ଅଛି? ପ୍ରାଚୀନ। ଆମେ ଏଟା ସବୁ ଜାଣିଛେ, କିନ୍ତୁ ତଥାପି ପ୍ରସଙ୍ଗ ଭିତ୍ତିକ ଆମେ କାଳେ ଭୁଲି ଯାଇଥିବା। ପ୍ରାଚୀନ, ନବୀନ, ଆପଣା, ଆପଣା, ପର, ଆବିର୍ଭାବ, ତିରୋଧାନ। ଆମେ ପ୍ରାୟ ଆମ ବହିରେ ଦେଖିବା ସବୁ କବି ଲେଖକ ମାନଙ୍କ ଯୋଉମାନଙ୍କର ତିରୋଧାନ ଘଟିଛି, ଆବିର୍ଭାବ ଆଉ ତିରୋଧାନ ଲେଖା ହେଇଥାଏ, ମାନେ ତାଙ୍କର ଜନ୍ମ ସମୟ, ମୃତ୍ୟୁ ସମୟ ଲେଖା ହେଇଥାଏ। ହେଲା, ବେଳେ ବେଳେ ଆମେ କଣ ହୁଏ, ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ଦୁର୍ଗା ଆବିର୍ଭାବ ହେଲେ, ତାଙ୍କୁ ବର ଦେଇ ସାରିକି ତାପରେ ଅନ୍ତର୍ଧ୍ୟାନ ହେଇଗଲେ ବି ଆମେ କହୁ। କିନ୍ତୁ ଆମେ ଆବିର୍ଭାବର ତିରୋଧାନକୁ ଆମେ ଅଭ୍ୟାସ କଲେ ଆମ ପାଇଁ ଭଲ। ବୁଝି ହଉଛି? ତାପରେ ଜାତୀୟ ଗୋଟେ ଶବ୍ଦ ଅଛି, ଜାତୀୟ ଗର୍ବ ଅଛି, ଏଠି ଶବ୍ଦଟେ ଅଛି ଜାତୀୟ। ପଞ୍ଚମ ଶ୍ରେଣୀରେ ପଢିଛେ ଆମେ, ଜାତୀୟ ଧ୍ୱଜ ଆମ ଉଡଇ ଫର ଫର। ଷଷ୍ଠ ଶ୍ରେଣୀ ଏବେ ଜାତୀୟର ହଉଛି ବିଜାତୀୟ। ଜାତୀୟର ଶବ୍ଦ ହଉଛି ବିପରୀତ ଶବ୍ଦ ବିଜାତୀୟ। ତାହେଲେ ପ୍ରାଚୀନ, ନବୀନ, ଆପଣା, ପର, ଆବିର୍ଭାବ, ତିରୋଧାନ, ଜାତୀୟ, ବିଜାତୀୟ, ଏ ଶବ୍ଦ ଗୁଡିକୁ ଜାଣିଲେ। ଏବେ ଆମେ ବିଶେଷ୍ୟ ବିଶେଷଣକୁ ଯିବା। ହେଲା, ବିଶେଷ୍ୟ ବିଶେଷଣ ପଦକୁ ଯିବା। ଏବେ ଆମେ ପରବର୍ତ୍ତୀ ବ୍ୟାକରଣ ନମୁନା ବିଶେଷ୍ୟ ବିଶେଷଣ ପ୍ରକାର ଭେଦକୁ ଯିବା। ତ ଆମେ ପ୍ରଥମେ ଆମେ ଜାଣିଲେ, ଆମେ ଜାଣିଛେ, ପଞ୍ଚମ ଶ୍ରେଣୀରେ ପଢିଛେ ବିଶେଷ୍ୟ ବିଶେଷଣ ପଦର ପ୍ରକାର ଭେଦରେ। ଆମେ ଆଜି ବିଶେଷ୍ୟ ବିଶେଷଣ ବୋଲି ଜାଣିବା। ପ୍ରତ୍ୟେକ ଶବ୍ଦର ବିଶେଷ୍ୟ ବିଶେଷଣ ରୂପ ଥାଏ ନା, ବିଶେଷ୍ୟ ବିଶେଷଣ ଆମେ ଜାଣିବା। ପ୍ରଥମ ହଉଛି କଣ ନା ଆମର ଶିକ୍ଷା। ଗୋଟେ ଶବ୍ଦଟା ଅଛି ପ୍ରୟୋଗ ହୋଇଛି ଶିକ୍ଷା। ସେ ଶିକ୍ଷା ଶବ୍ଦ ହଉ କିମ୍ବା ଶିକ୍ଷଣ ହେଉ, ତାର ବିଶେଷଣ ହେଇଯିବ ବିଶେଷଣ ପଦ ଶିକ୍ଷିତ। ନିରୂପଣ, ମୁଖ୍ୟ ମୁଖ୍ୟ ଶବ୍ଦ ମୁଁ କହୁଛି। ନିରୂପଣ, ନିରୂପିତ, ଆବିର୍ଭାବ, ଆବିର୍ଭୂତ, ଆବିର୍ଭୂତ। ତାପରେ ସାଧନ, ସାଧିତ, ସାଧିତ। ମୂଳ କେନ୍ଦ୍ର ଅଛି, ମୂଳ, ମୌଳିକ। ମୁଖ୍ୟ କେତୋଟି ବିଶେଷ ବିଶେଷଣ ପଦ ଜାଣିଲେ? ତା ସହିତ ଆମର ଅନ୍ୟାନ୍ୟ ରହିଅଛି ସମାଜ ସାମାଜିକ, ଲାଳନ ଲାଳିତ, ପାଳନ ପାଳିତ, କାର୍ଯ୍ୟ କୃତ ଇତ୍ୟାଦି ଅଛି। ତ ଆମେ ଏତେ ଜାଣିଲେ। ତାପରେ ଆଉ ଗୋଟିଏ ନମୁନା ମଧ୍ୟ ଏଥିରେ ଆମର ଏଇ ପ୍ରସଙ୍ଗରେ ରହିଛି। କଣ ନା ପ୍ରାୟ ସମୋଚ୍ଚାରିତ ଶବ୍ଦ। ପ୍ରାୟ ସମୋଚ୍ଚାରିତ ଶବ୍ଦ ଯାହା କୁହନ୍ତି ଅର୍ଥଗତ ପାର୍ଥକ୍ୟରେ ଆମକୁ ମଧ୍ୟ ପଡେ। ସେ ଶବ୍ଦର ନମୁନା ହଉଛି ପ୍ରାୟ। ଆମେ କହିଲା ବେଳେ କଣ କହୁ? ସମୋଚ୍ଚାରିତ ଶବ୍ଦ କହୁ, କିନ୍ତୁ ସେଠି ଆମେ ଲଗାଇବା ପ୍ରାୟ ସମୋଚ୍ଚାରିତ ଶବ୍ଦ ଲଗେଇଲେ ଠିକ ହବ। କାରଣ ଯଦିଓ ଉଚ୍ଚାରଣଗତ ସମାନ ଲାଗେ, ପ୍ରାୟତଃ ସମାନ ଲାଗେ, କିନ୍ତୁ ସମାନ ଉଚ୍ଚାରଣ ପ୍ରାୟତଃ ନାଇଁ ହୁଏ ବା ହୁଏ ନାହିଁ। ତେଣୁ ଆମେ କଣ କରିବା? ପ୍ରାୟ ସମୋଚ୍ଚାରିତ ଶବ୍ଦ। ଗୋଟେ ଅଛି ଭିତ୍ତି, ଭ ହର୍ଷଇ ଭିତ୍ତି, ମାନେ ଏଇଟା ହଉଛି ମୂଳଦୁଆ। ସଂସ୍କାର ହଉଛି ବ୍ୟକ୍ତି ଜୀବନର ମୂଳ ଭିତ୍ତି। ବୁଝି ହଉଛି? ମୂଳଦୁଆ। ଆଉ ଗୋଟେ ଭ ଦୀର୍ଘଇ ଭିତ୍ତି, ଅର୍ଥ ହଉଛି ଭୟ। ପ୍ରଧାନମନ୍ତ୍ରୀ ଶ୍ରୀରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ବାକ୍ୟ କରୁଛେ କି ନାଇଁ ଆମେ? ଭିତ୍ତି ଭିତ୍ତି। କାଳ କାଳ, ଗୋଟେ କାଳ ଅଛି ଆବାହମାନ କାଳ ଅଛି, ଗୋଟେ କାଳ ହଉଛି ସମୟ। କାଳ ପୁରି ଗଲେ ଲୋକମାନେ ମୃତ୍ୟୁବରଣ କରନ୍ତି ବା ତାର ତାଙ୍କର କାଳ ପୁରିଲା, ଅର୍ଥାତ୍ ମୃତ୍ୟୁ। ଆପ ଏଇ ଯୋଉ ପ୍ରାୟ ସମୋଚ୍ଚାରିତ ଶବ୍ଦ, ବିଶେଷ୍ୟ ବିଶେଷଣ, ବିପରୀତ ଶବ୍ଦ, କଠିନ ଶବ୍ଦାର୍ଥ ବା ଆଦର୍ଶ ବାକ୍ୟ ଗଠନ, ଏସବୁ ସତ୍ତ୍ୱେ ପରେ ବି ବା ପରେ ବି ଆଉ ଗୋଟିଏ ମହାପୁରୁଷ ଶବ୍ଦଟିଏ ପ୍ରୟୋଗ ହେଇଛି। ମହାନ ଅଟେ ପୁରୁଷ, ମହାପୁରୁଷ ଆମର କର୍ମଧାରୟ ସମାସ। କିନ୍ତୁ ଯେହେତୁ ଷଷ୍ଠ ଶ୍ରେଣୀର ଏବେ ଆମେ ପ୍ରଥମ କ୍ଲାସ ଆଜିର ଏଇଟା, ପରବର୍ତ୍ତୀ ସମୟରେ ସେ ସମାସ ବ୍ୟାକରଣ ଆମେ ପଢିନେ, ତେଣୁ ପରବର୍ତ୍ତୀ ସମୟରେ ତାକୁ ଆମେ ଜାଣିବା। ଆମର କଠିନ ଶବ୍ଦାର୍ଥ ଏବେ ଦୂରୀକରଣ ହେଇଗଲା। ଏବେ ଆମେ ଏହାର ଅର୍ଥ ଜାଣିବା। ଅର୍ଥାତ୍ ଆଜିର ଯୋଉ ପାଠ ପ୍ରସଙ୍ଗ ରହିଲା, ପାଠ ପଢିଲେ ତାର ଅର୍ଥ ଜାଣିବା। ଆମେ ଜାଣିଛେ ଅରଣ୍ୟ ହଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆମେ ଯଦି ସିନ୍ଧୁ ସଭ୍ୟତାକୁ ଯିବା, ଇତିହାସରେ ପଢିଛେ, ସାମାଜିକରେ ପଢିଛେ, ଇତିହାସ ଏ ବର୍ଷ ପ୍ରଥମେ ପଢିବା ଷଷ୍ଠ ଶ୍ରେଣୀରେ। ତ ଆମର ପ୍ରତ୍ୟେକ ସଭ୍ୟତା ନଦୀ କୂଳ ମାନଙ୍କରେ, ଜଙ୍ଗଲ ପ୍ରଦେଶରେ ହିଁ ଗଢି ଉଠିଥିଲା। ତାର କାରଣ ଥିଲା ଜୀବନର ଯାହା ନିମ୍ନତମ ଆବଶ୍ୟକତା ପରିପୂରଣ ହେଇପାରୁଥିଲା, ତା ସହିତ ଏହି ପରିବେଶରୁ ଆଗକୁ ଯିବାର ରାସ୍ତା ମଧ୍ୟ ମଣିଷ ଖୋଜି ପାଉଥିଲା। ତେଣୁ ଅରଣ୍ୟ ହେଉଥିଲା ଭାରତୀୟ ସଭ୍ୟତାର କେନ୍ଦ୍ର। ଏବେ ଆମେ ଦେଖୁଛୁ ଯୋଉ ପାଶ୍ଚାତ୍ୟ ଦେଶର ଅନେକ ମହାପୁରୁଷ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ଯାହାର ପ୍ରତିଭା ଥାଏ ଅଛି ସେ ହଉଛି ପ୍ରତିଭାଶାଳୀ। ସେଇ ପ୍ରତିଭାଶାଳୀ ବ୍ୟକ୍ତି ମାନେ ଅଧିକାଂଶ ଲୋକ ସହରରେ ଯଦିଓ ତାଙ୍କର ପିଲାଦିନ କଟିନି, ତାଙ୍କର ଲାଳନ ପାଳନ ହୋଇନି, ତଥାପି ସେମାନେ କିନ୍ତୁ କାମ କରୁଛନ୍ତି ସହରରେ। ଆମେ ଗାଁରେ ବାପା ମା ମାନେ କେଡେ ସୁନ୍ଦର ଭାବରେ କେତେ କଷ୍ଟ କରିକି ପିଲାଙ୍କୁ ପାଠ ପଢଉଛନ୍ତି, କିନ୍ତୁ ଯେତେବେଳେ ଉପଯୁକ୍ତ ପ୍ରମାଣ ପତ୍ର ପାଇଯାଉଛନ୍ତି, ଯୋଗ୍ୟତା ହାସଲ କରୁଛନ୍ତି, ସେମାନେ ନିଜର ଭିଟାମାଟି, ନିଜର ଗାଁକୁ ଛାଡ଼ିଦେଇ ସେମାନେ ସହରରେ କାମ କରୁଛନ୍ତି। ଏହାର କାରଣ ହଉଛି କଣ? ବର୍ତ୍ତମାନ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛେ। ଅର୍ଥାତ୍ କିଏ କହୁଛି ଆମେରିକା ଯିବା, କିଏ କହୁଛି ଇଂଲଣ୍ଡ ଯିବା, ମାନେ ବିଦେଶରେ ରହିକି କାମ କରିବାର ଗୋଟେ ମୋହଟେ ଆମକୁ ଗ୍ରାସ କରିଛି। ତେଣୁ ପାଶ୍ଚାତ୍ୟ ସଭ୍ୟତାର, ବିଦେଶୀ ସଭ୍ୟତାର ପ୍ରଭାବରେ ଏଗୁଡାକ ହେଉଛି। କିନ୍ତୁ ଯଦି ଆମେ ଆମର ସଂସ୍କୃତିକୁ, ପରମ୍ପରାକୁ, ସଭ୍ୟତାକୁ ପଛକୁ ଫେରି ଚାହିଁବା, ଏହାର ମୂଳରେ ରହିଛି, ସଭ୍ୟତାର ମୂଳରେ, ସଂସ୍କୃତିର ମୂଳରେ, ଆମ ଭାରତକୁ ମହାନ ପରିଚୟ ଦେବାର ମୂଳରେ ଯେଉଁମାନେ ରହିଛନ୍ତି, ସେମାନେ ହେଉଛନ୍ତି ଆମର ମହାନ ମୁନି ଋଷିଗଣ। ସେମାନେ ଅଗାଧ ଜ୍ଞାନର ଅଧିକାରୀ ଥିଲେ। ତାଙ୍କର ଜ୍ଞାନକୁ କିଛି ମାତ୍ରାରେ ବିଶ୍ଳେଷଣ କରି ପ୍ରୟୋଗ କରି ଆମେ ଆଜି ଆଗଉଛେ। ପ୍ରତ୍ୟେକଟି ପୌରାଣିକ ଗ୍ରନ୍ଥ ଆମର ଅସୀମ ଜ୍ଞାନରେ ପରିପୂର୍ଣ୍ଣ। ବିଦେଶରେ ମଧ୍ୟ ଆମର ଭାରତୀୟ ଗ୍ରନ୍ଥାବଳୀକୁ ନେଇକରି ସେମାନେ ତାକୁ ଗବେଷଣା କରିକି ଆଗଉଛନ୍ତି। କିନ୍ତୁ ସେହି ମୁନି ଋଷିମାନେ ପ୍ରଥମେ ନିଜର ଯୋଉ ଜ୍ଞାନ ବୃଦ୍ଧି ପାଇଁ ଅରଣ୍ୟ ପ୍ରଦେଶକୁ ହିଁ ବାଛିଥିଲେ। ସେମାନେ ବାହାରେ କୌଣସି ଚାକଚକ୍ୟ ଆଧୁନିକ ଚଳଣିକୁ ପସନ୍ଦ କରିନଥିଲେ। ଆଉ ସେହି ଜିନିଷ ଗୁଡିକ ହଉଛି ବର୍ତ୍ତମାନ ଆମ ଭାରତ ଯଦି ବାହାର ଦେଶ ମାନଙ୍କରେ ଆଦୃତ ହୋଇଥାଏ, ଆଦର ଲାଭ କରୁଥାଏ, ତାର କାରଣ ହଉଛି ଆମର ସଂସ୍କୃତି ପରମ୍ପରା। ଏବଂ ଆମ ସଭ୍ୟତାର ମୂଳ ଭିତ୍ତି ହେଉଛି ସେଇଟା। ଆଉ ଏଇଗୁଡ଼ିକ ସବୁ ଜିନିଷ ଗୁଡ଼ିକର ଆବିର୍ଭାବ ବନ ପ୍ରଦେଶରେ ହିଁ ହୋଇଥିଲା। ଏଇ ଯୋଉ କି ଋଷିମାନଙ୍କର ପବିତ୍ର ସ୍ମୃତି, ରାମାୟଣ କହ, ମହାଭାରତ କହ, ଗୀତା କୁହ, ସବୁ ଭାରତରେ ହିଁ ଉଦ୍ଭବ ହୋଇଥିଲା, ଯାହାକୁ ନେଇକି ଆମେ ଜାତୀୟ ଅହଙ୍କାର, ଜାତୀୟ ଗର୍ବର ପ୍ରତୀକ ରୂପେ ଯେଉଁଗୁଡ଼ିକୁ ଆମେ ମାନୁଛୁ, ସେଗୁଡ଼ିକର ସୃଷ୍ଟି ସବୁ ହେଇଥିଲା କଣ? ଅରଣ୍ୟ ପ୍ରଦେଶରେ ହେଇଥିଲା। ତାହାର ପ୍ରଣେତା, ସେଇଗୁଡ଼ିକର ସୃଷ୍ଟିକର୍ତ୍ତା ମଧ୍ୟ ସବୁବେଳେ ନିଜର ଅରଣ୍ୟ ପ୍ରଦେଶକୁ ନିଜର ବାସସ୍ଥାନ ବୋଲି ମାନି ନେଇଥିଲେ। ବାଲ୍ୟାବସ୍ଥାରେ, ପୂର୍ବ କାଳରେ ଆମେ ଜାଣିଛେ ଗୁରୁକୁଳ ଶିକ୍ଷା ପଦ୍ଧତି ଚାଲିଥିଲା। ଆମେ ଶୁଖିଲା ପତ୍ରର କଥାରେ ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ ପଢିଥିଲେ। ଆଶ୍ରମରେ ରହୁଥିଲେ, ଗାଈ ଗୋରୁ ଚରାଉଥିଲେ, ସମିଧା ସଂଗ୍ରହ କରୁଥିଲେ, ଆଶ୍ରମବାସୀ ମାନଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ ଜଙ୍ଗଲରୁ, ତା ସହିତ ଶାସ୍ତ୍ର ଅଧ୍ୟୟନ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ତାହେଲେ ଏଇ ସବୁ କାର୍ଯ୍ୟ ତାଙ୍କୁ ପରବର୍ତ୍ତୀ ଜୀବନରେ ଶ୍ରମନିଷ୍ଠ କରୁଥିଲା, ସଂସ୍କାରୀ କରୁଥିଲା ଏବଂ ଜୀବନରେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାର ସାହସ, ନୈତିକ ସାହସ ଯୋଗାଉଥିଲା। ତେଣୁ ଏଇ ଯୋଉ ଗୁରୁକୁଳ ଶିକ୍ଷାର ମୂଲ୍ୟବୋଧ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ କୌଣସି ପିଲାଙ୍କୁ ଘରୁ ବାହାରିବାକୁ ମନା କରୁଛୁ, କିନ୍ତୁ ସେତେବେଳେ ଜଙ୍ଗଲରେ ରହି ସେମାନେ ଶିକ୍ଷା ଲାଭ କରୁଥିଲେ। ତ ଏଇ ଅବସ୍ଥାରେ ବା ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନ ମାନେ ଗୁରୁକୁଳରେ ଯାଇକି ମୁନି ଋଷି ମାନଙ୍କର ଚରଣରେ ପଦ ସେବା କରି ଆରୁଣୀ, ଉପମନ୍ୟୁ, ଧୌମ୍ୟ ଇତ୍ୟାଦି ଅନେକ ଶିଷ୍ୟମାନଙ୍କର ଉଦାହରଣ ଆମ ପାଖରେ ଅଛି ନା, ଆମେ ଜାଣିଛେ ପୂର୍ବରୁ। ତେଣୁ ଏମାନେ ଗୁରୁମାନଙ୍କର ଶରଣାପନ୍ନ ହୋଇ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳରେ ବସି ଶିକ୍ଷା ଲାଭ କରୁଥିଲେ। ଏମିତିକି କେବଳ ଶିଷ୍ୟମାନେ ନୁହେଁ, ବାଲ୍ୟ ଅବସ୍ଥାରେ ନୁହେଁ, ରାଜା ମହାରାଜା ମାନେ ଜୀବନର ଶେଷ ଅବସ୍ଥାରେ ଯେତେବେଳେ ବୃଦ୍ଧ ଅବସ୍ଥା ହେଉଥିଲା, ତାଙ୍କ ପାଖେ ପରିବାର ଥିଲା, ଧନ ସମ୍ପତ୍ତି ଥିଲା, ଅନେକ ଆରାମଦାୟକ ଜୀବନ ବିତାଇବାର ମାଧ୍ୟମ ଥିଲା, ସାଧନ ଥିଲା, କିନ୍ତୁ ସେ ସବୁକୁ ପରିତ୍ୟାଗ କରି ସେ କଣ କରୁଥିଲେ ନା ଶେଷରେ ଜଙ୍ଗଲକୁ ଯାଉଥିଲେ। ମୁନି ବନ ତରୁ ଛାୟା, ଅର୍ଥାତ୍ ମୁନି ଋଷି ମାନଙ୍କର ଅରଣ୍ୟର ସେଇ ତରୁ ସୁଶୀତଳ ତରୁ ଛାୟାରେ ବସି ସେଇ ପବିତ୍ର ବାତାବରଣ ମଧ୍ୟରେ ଜୀବନର ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରୁଥିଲେ ଏବଂ ତଦ୍ୱାରା ସେ ନିଜ ଜୀବନକୁ ଧନ୍ୟ ମନେ କରୁଥିଲେ ବା ଶେଷ ଅବସ୍ଥାରେ ଈଶ୍ୱରଙ୍କ ଶରଣାପନ୍ନ ହୋଇ ଆଧ୍ୟାତ୍ମିକ ବାଟରେ ନିଜ ଜୀବନକୁ ପରିଚାଳିତ କରୁଥିଲେ ଏବଂ ଜୀବନର ସଫଳତାକୁ ମଧ୍ୟ ଅନୁଭବ କରୁଥିଲେ। ଆଜି ଜାଣିଲେ ଏତିକି। ତ ଏବେ ଆମେ ପ୍ରତି ପ୍ରସଙ୍ଗର ଅର୍ଥ ଜାଣି ସାରିଲା ପରେ, ଭାବାର୍ଥ ବୁଝି ସାରିଲା ପରେ ଆମେ କଣ କରିବା ନା ତା ଭିତରେ ଯୋଉ ସୂକ୍ଷ୍ମ ଜିନିଷ ଅଛି, ଭାରତୀୟ ସଭ୍ୟତାର ମୂଳ କେନ୍ଦ୍ର କିଏ? ଆମେ ସାଙ୍ଗେ ସାଙ୍ଗେ ମନକୁ ଆସିବା କଥା ଅରଣ୍ୟ। କାହା ପ୍ରଭାବରେ ଭାରତୀୟ ସଭ୍ୟତା ଏବେ ବିଗିଡି ଯାଇଛି ବା ପରିବର୍ତ୍ତନ ହେଇଛି? ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ। କାହାକୁ ଯୋଗୀ ଋଷିମାନେ ନିଜ ସାଧନାର ପୀଠ ରୂପେ ଗ୍ରହଣ କରିଥିଲେ? ଅରଣ୍ୟ ପ୍ରଦେଶକୁ। ଭାରତର ଜାତୀୟ ଗର୍ବ ଏବଂ ଅହଙ୍କାର କଣ ନା ଋଷି ମୁନି ମାନଙ୍କର ପବିତ୍ର ସ୍ମୃତି ଏବଂ କୃତି, ତାଙ୍କ ଦ୍ୱାରା କୃତ ଯାହା ପୁସ୍ତକ ଗ୍ରନ୍ଥ ରହିଛି। ରାଜାମାନେ ଶେଷ ଅବସ୍ଥାରେ କାହାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ? ମୁନି ବନ ତରୁ ଛାୟା। ତେଣୁ ପ୍ରତ୍ୟେକ ଶବ୍ଦକୁ ପୁରା ସ୍ପଷ୍ଟ ଭାବରେ ମନେ ରଖିବା। ବୁଝି ହଉଛି ତ? ଆଜିର ପ୍ରସଙ୍ଗର ଅର୍ଥ ତ ଜାଣିଲେ। ଏବେ ଆମେ ଆମର ପରବର୍ତ୍ତୀ ସୋପାନ ଶ୍ରେଣୀ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟକୁ ଯିବା। ଆଜି କାଳାଂଶର ପରବର୍ତ୍ତୀ ସୋପାନ ଶ୍ରେଣୀ କାର୍ଯ୍ୟ। ବର୍ତ୍ତମାନ କୋଉ ପରିସ୍ଥିତିରେ ଆମେ ଗତି କରୁଛେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ଆମର ଶ୍ରେଣୀ କାର୍ଯ୍ୟକୁ ଟିକେ ମଧ୍ୟ କରିପାରିବା। ଶ୍ରେଣୀ କାର୍ଯ୍ୟ ହଉଛି, ପ୍ରଥମ ଅଛି ବାକ୍ୟ ଗଠନ କର। ପ୍ରତ୍ୟେକ ସଠିକ ବାକ୍ୟ ପାଇଁ ଆମକୁ 1 ନମ୍ବର ମିଳିଥାଏ। ଷଷ୍ଠ ଶ୍ରେଣୀର ପ୍ରଶ୍ନ ନମୁନା ମୂଲ୍ୟାଙ୍କନ ବିଧି ଅନୁଯାୟୀ 3ଟି ଶବ୍ଦ ଦେଇଛି ମୁଁ, ପ୍ରତିଭାଶାଳୀ, ଅଦ୍ୟାପି, ପବିତ୍ର। ମତେ ଲାଗୁଛି ବହୁତ ସହଜ ଶବ୍ଦ ଦିଆଯାଇଛି 3ଟି, ତେଣୁ ଆମେ ନିଜସ୍ୱ ବାକ୍ୟ ସଠିକ ଭାବରେ ଲେଖିବା। ଦ୍ୱିତୀୟ ପ୍ରଶ୍ନ ପ୍ରତିଶବ୍ଦ ଲେଖିବା। ଦୁଇଟି ଲେଖାଏ, ଗୋଟିଏ ଲେଖାଏ ଲେଖିଲେ ଆମକୁ 1 ନମ୍ବର ମିଳେ, କିନ୍ତୁ ଆମେ 2ଟି ଲେଖାଏ ଜାଣିଲେ ଗୋଟେ ଭୁଲ ହେଲେ ଆମକୁ ଆଉ ଗୋଟେକରେ ଆମକୁ ମୂଲ୍ୟ ମିଳିପାରେ। ଅରଣ୍ୟ, ରାଜା, ବାଣୀ ଲେଖିବା। ତୃତୀୟ ପ୍ରଶ୍ନ ଶୁଦ୍ଧ କରି ଲେଖିବା ବା ସଠିକ କରି ଲେଖ, ଠିକ କରି ଲେଖ। ବିଶେଷ, ନିର୍ଜୀବ, ଜାତୀୟ। ପ୍ରାୟତଃ 3ଟିରେ ବର୍ଣ୍ଣଗତ ଆଉ ମାତ୍ରାଗତ ଅଶୁଦ୍ଧି ରହିଛି, ତେଣୁ ଆମେ ଏଇ 3ଟି ଶବ୍ଦରେ ପ୍ରଥମ ଶବ୍ଦରେ କହିଦେଉଛି ବର୍ଣ୍ଣଗତ, ଦ୍ୱିତୀୟ ଶବ୍ଦ ଏବଂ ତୃତୀୟ ଶବ୍ଦରେ ଆମର ମାତ୍ରାଗତ ଅଶୁଦ୍ଧି ରହିଅଛି। ଆମେ ପୁସ୍ତକ ପଠନ ଯୋଉମାନେ ଧ୍ୟାନ ପୂର୍ବକ କରିବେ, ସେମାନଙ୍କୁ ଏଇଟା ବହୁତ ସହଜ ହେଇଯିବ। ଆମର ଶ୍ରେଣୀ କାର୍ଯ୍ୟ ଆମେ ଏତିକି କରିବା। ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ କରିବା। କଣ? ସଂକ୍ଷେପରେ ଉତ୍ତର। ପ୍ରାୟତଃ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମୁଁ 5ଟି ଦେଇଛି। ପ୍ରଥମ ପ୍ରଶ୍ନ, ବନବାଣୀ ପ୍ରସଙ୍ଗର ଲେଖକ କିଏ? ବନବାଣୀ ପ୍ରସଙ୍ଗର ଲେଖକ କିଏ? ଦ୍ୱିତୀୟ ପ୍ରଶ୍ନ, କାହାକୁ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଇଛି? କାହାକୁ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଇଛି? ତୃତୀୟ ପ୍ରଶ୍ନ, ରାଜା ମହାରାଜା ମାନେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଚତୁର୍ଥ ପ୍ରଶ୍ନ, ଅଦ୍ୟାପି ଶବ୍ଦର ଅର୍ଥ କଣ? ଅଦ୍ୟାପି ଶବ୍ଦର ଅର୍ଥ କଣ? ପଞ୍ଚମ ପ୍ରଶ୍ନ, ଭାରତର ସନ୍ତାନମାନେ କେଉଁଠାରେ ଶିକ୍ଷା ଲାଭ କରୁଥିଲେ? ଭାରତର ସନ୍ତାନମାନେ କେଉଁଠାରେ ଶିକ୍ଷା ଲାଭ କରୁଥିଲେ? ତ ଆମେ ପ୍ରାୟତଃ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ମୋର ବିଶ୍ୱାସ ଆମେ ସମସ୍ତ ଭାଇ ଭଉଣୀ ନିଶ୍ଚିତ ରୂପେ ଏ ପ୍ରଶ୍ନ କରିବା। ଯଦିଓ ନମୁନା ଆଧାରରେ ମୁଁ ଶ୍ରେଣୀ କାର୍ଯ୍ୟ ଆଉ ଗୃହ କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ କରିଛି, କିନ୍ତୁ ଆମର ଉଭୟଟା ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ। ମୁଁ ଆଶା କରୁଛି ବାରମ୍ବାର ପୁସ୍ତକ ପଠନ କରିବା, ଆମର ଆଜିର ଭିଡିଓକୁ ବାରମ୍ବାର ଦେଖିବା, ନିଶ୍ଚିତ ରୂପେ ଏ ପ୍ରଶ୍ନ ଉତ୍ତର କରିବାରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଜିର କାଳାଂଶ ସରିଯାଇଛି। ଆଜିର ପୁଣି ଥରେ କାଳାଂଶ ଶେଷରେ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ ଯାପନ କରିବାର ରହିବାର କାମନା କରି ରହୁଛି। ନମସ୍କାର।